ବଉଳା ଗାଈ ଦିନେ ସବୁଦିନେ ଚରି ଯାଉଥାଏ। ଦିନେ ସେ ଚରି ଯାଉଥିବା ବେଳେ ବାଘ ହାବୁଡ଼ରେ ପଡ଼ିଯାଇଥାଏ। ଏଠୁ ବାଘ କହିଲା ତତେ ମୁଁ ଆଜି ଖାଇବି। ସିଏ ଏଠୁ କହିଲା ମୋର ଗୋଟେ କୁନି ବାଛୁରୀ ଅଛି, ମୁଁ ତାକୁ କ୍ଷୀର ପିଆଇକି ଆସିଲେ ମୋତେ ତମେ ଖାଇବ। ତାପରେ ସେ ତା କୁନି ବାଛୁରୀ ପାଖକୁ ଯାଏ। ଏଠୁ ତାକୁ କ୍ଷୀର ପିଆଇକି ବାଘ ପାଖ ଆସିଥାଏ। ଏଠୁ ବାଘ ବସିଥାଏ। ଏଠୁ ସେ କହିଲା ତୁ ତ ସତ ସତିକା ଆସିଲୁ ଭାରି, ମୁଁ ତୋତେ ଆଜି ଖାଇବିନି। ଏଠୁ ବାଘଟି ପଳେଇଲା। ଏଠୁ ସେ ଖୁସି ମନରେ ତା ଛୁଆ ପାଖକୁ ଗଲା। ଏଥିରୁ ଆମେ କ'ଣ ଶିଖିଲେ? ଏଥର ଆମେ ସବୁବେଳେ କ'ଣ କହିବା? ସତ କଥା କହିବା। ସତ କଥା କହିବା। ହଉ।